ହାଏ ଫ୍ରେଣ୍ଡସ୍, ଆଜିର ଦିନଟି ଆମ ପାଇଁ ବହୁତ ବେଷ୍ଟ ଥିଲା। କଥା ହଉଛି ଏମିତି, ଆଜି ଥିଲା ମୋ ଭାଇର ବାହାଘର। ଭାଇର ବାହାଘର ହବ ଆଉ ଆମେ ଯାଇ ନ ନାଚିବୁ, ଏଇଟା ପୁରା ଅସମ୍ଭବ କଥା। ସେଥିପାଇଁ ମୁଁ ମୋର ସବୁ ବେରୋଜଗାରିଆ ସାଙ୍ଗମାନଙ୍କୁ ନେଇ ଭୁବନେଶ୍ୱରରୁ ବାହାରି ଗଲି ଗାଁକୁ। ଆମର ଗାଁକୁ ଯିବା ଖବର ଶୁଣି ଇନ୍ଦ୍ର ଦେବତା ସାଙ୍ଗେ ସାଙ୍ଗେ ଖରା ପାଗକୁ ବର୍ଷାରେ କନଭର୍ଟ କରିଦେଲେ। ଆଉ ଏଇ ପାଗରେ ବାଇକରେ ବୁଲିବାର ମଜା ହିଁ କିଛି ଅଲଗା ଥାଏ। ତ ଆମେ ସମସ୍ତେ ବର୍ଷା ପାଗକୁ ଏନ୍ଜୟ କରି ବାହାରି ଗଲୁ ଗାଁକୁ। କିଛି ବାଟର ଟ୍ରାଭେଲ ପରେ ଆମେ ଆସି ପହଞ୍ଚିଗଲୁ କଟକରେ। ହେଲେ ଆମକୁ ଆହୁରି ଆଗକୁ ଯିବାର ଥିଲା। କିଛି ବାଟ ଆସିଲା ପରେ ଇନ୍ଦ୍ର ଦେବତା ଆମ ଉପରେ ଟିକେ ଅଧିକା ଖୁସି ହେଇଗଲେ ଯେ ବାଟରେ ପ୍ରବଳ ବର୍ଷା ହେଲା। କିଛି ଟାଇମ ପରେ ବର୍ଷା କମିଯିବାରୁ ପୁଣି ଆମେ ଆଗକୁ ବଢି ଚାଲିଲୁ। ବାଟରେ ଯାଉ ଯାଉ ମୋ ସାଙ୍ଗ ରାକେଶ କହିଲା, "ଆରେ ସାଙ୍ଗ, ବାଟରେ କଣ କିଛି ଖାଇବାନି, ସେମିତି ଗାଁକୁ ପଳେଇବା?" ତ ଆମେ ଗୋଟେ ବହୁତ ଭଲ ଜାଗାରେ ରହିଥିଲୁ ବରା ଆଉ ଟିକେ ଆଳୁଦମ ଖାଇବା ପାଇଁ, ଯୋଉଠିକି ବରା ଆଳୁଦମ ବହୁତ ଫେମସ ଥିଲା। 2ଟା ପ୍ଲେଟ ବରା ଆଉ ଆଳୁଦମ ଆଣିଲା ପରେ ଆଉ ଆମେ ଲେଟ୍ ନ କରି ସାଙ୍ଗେ ସାଙ୍ଗେ ଖାଇଦେଲୁ, କାହିଁକିନା ଆମକୁ ବହୁତ ଦୂର ବାଟ ଯିବାର ଥିଲା। ଆଗକୁ ବାହାଘରରେ କଣ ହେଲା କଣ ନାହିଁ ଜାଣିବାକୁ ଚାହୁଁଥିଲେ ନେକ୍ସଟ ପାର୍ଟଟିକୁ ନିଶ୍ଚିତ ଦେଖିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ।